ও ভাই তো গিড়ি দেব তিনটা, নবীন পট্টনায় ভালো বানিয়েছে। ভাই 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 পিটি হয়ে ফ্রেশ ওয়াটার স্ট্রিংগেরি এইটা এইটা খালি হচ্ছে মোবাইলে মুঁ দেখছিলি আজি ফার্স্ট টাইম দেখুছি রে ভাই কম দেখা যাও যা
ଆଙ୍ଗେଲ ଟାଇପ୍ ରହିଛନ୍ତି ଆଉ ଏଇଟା କେତେ ଆଙ୍ଗେଲ ହବ 60 ଡିଗ୍ରୀ ଅଲଗା ପ୍ରକାର ହେଇଛନ୍ତି ରେ ଆଜି ଭାଇ ତ ନାହିଁ ସିଙ୍ଗିଲ ଆମର ବ୍ଲଗିଂ ଚାଲିଛି ଓଡ଼ିଆ ମାନେ କ'ଣ ଏଇଟା କଟକ ମ୍ୟୁଜିୟମ ଏ ଗୋଟେ କ'ଣ ଗାଡ଼ିଟା ଦେଖାଯାଉଛି ଗାଡ଼ି ଗୋଟେ କ'ଣ ସେଠି ଥୁଆ ହେଇଛି ଭଙ୍ଗା କ'ଣ କହିଲୁ ଆର୍ମି ମାନେ ଯୋଉ ଜାଣିନଥିଲେ ଯୋଉ କ'ଣ ଏଇଟା କ'ଣ ପୁଣି ଏଇଟା ଯୋଉ କ'ଣ ଗୋଟେ ଯୋଉ ତାଳ ଗଛ ନାହିଁ ତାଳ ଗଛ ମୁଣ୍ଡିଟା ସେଟା ଭାଙ୍ଗି ଦେଇଛନ୍ତି ଡଙ୍ଗା କରିଯାଉଥିଲେ ସବୁ ଭେରାଇଟି ଡଙ୍ଗା ଏତେ ବଢିଆ ହେଇଛି ତାଳ ଗଛ ସେଇଭଳିଆ ଏ ଗାଡ଼ିରେ ଆକ୍ସିଡେଣ୍ଟ ହେଇଯାଇଥିଲା ମାନେ ଆର୍ମି ମାନେ କେତେ ଶହୀଦ ହେଇଯାଇଥିଲେ ହେଲେ କି ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା ଯୋଉ କ'ଣ ମ ଟ୍ରାନ୍ସଫର୍ମର ଯୋଉ ଜିନିଷ ସବୁ ଏଇ ଗାଡ଼ିରେ ଯାଇଥିଲା ଆମର ଗ୍ୟାଲେରୀ ଏମିତି ଆମର ଆଗ ଲାଇଟ୍ ହାଉସ୍ଟା ଥିଲା ଏବେ ଯେଉଁଟା ପୁରା ଖରାପ ହେଇଯାଇଛି ନା ପୋର୍ଟ୍ସ ଅଫ୍ ଇଣ୍ଡିଆ ଓଡ଼ିଶା ଏଇଟା କ'ଣ ବାରବାଟୀ ନା କ'ଣ ଷ୍ଟାଡିୟମ୍ ଫର୍ ଆନ୍ଧ୍ରପ୍ରଦେଶ ଏଇଟା ଏଇଟା କ'ଣ ରେପ୍ଲିକା ଅଫ୍ ଟୋଲା ବିଲ୍ଡିଂ କି ନା ସବୁ ବି ଏଇଟା କେନ୍ଦ୍ରାପଡ଼ାରେ ହଁ ବଢ଼ିଆ ବିଲ୍ଡିଂଟା ଦେଖିବା କେବେ ରିଅଲ୍ ଯାଇକି ଆଉ କ'ଣ ରେପ୍ଲିକା ଅଫ୍ ଗଞ୍ଜାମ ଫୋର୍ଟ ଫୋର୍ଟ ମାନେ କ'ଣ ଗୋଟେ ଅଛି ଆଉ ଆନସିଏଣ୍ଟ ଅଛି ଆଉ ସବୁ ଗ୍ୟାଲେରୀ ନା ଦୃଶ୍ୟ ସବୁ ନା ଆଉ ଏକ ସମୟ ଦେଖିପାରିବେ ୟାର ଏଇଟା ଗୋଟେ କେଉଁଠି ମୁଁ ଦେଖିଛି ଏଇଟା ମାନେ ଫିଲ୍ମରେ ଦେଖିଛି ଓଡ଼ିଆ ଫିଲ୍ମରେ ବ୍ରେକଫାଷ୍ଟ ଆଇସଲ୍ୟାଣ୍ଡ ରମ୍ଭା ଗଞ୍ଜାମରେ ଆଚ୍ଛା ଏଇଟା ତ ଆମର ଆଉ ବାରବାଟୀ ଷ୍ଟାଡିୟମ୍ ଆଉ କଟକ ଘାଣ୍ଟି ଉଡ଼କା ହଉ ଚାଲ ୟାଦରେ ଆଉ ଏଇଠି ଆଉ ବେଶୀ କିଛି ନାହିଁ ଏଇଟା ବେଶୀ କିଛି ନାହିଁ ବାହାରି ଜଗନ୍ନାଥ ଫିସିଂ ଚନ୍ଦ୍ରଭାଗା ଏଇଟା ଚନ୍ଦ୍ରଭାଗା ହଁ ସେଇ ଯୋଉ ପୁରୀ ଯୋଉ ଆଗରୁ ସମୁଦ୍ର ଚନ୍ଦ୍ରଭାଗା ଫିସିଂ ବୋଟ୍ ଏଇଟା ଡଙ୍ଗା ନା ଡଙ୍ଗା ପରେ ଠିଆ ହେଇଯିବ ଡଙ୍ଗା ଏଇଠି ଫଟୋ ଉଠି ହବ ଏଇଠି ଆଉ ନା କ'ଣ ଯୁଦ୍ଧ ଜାହାଜ ମାନେ ସେଟପ୍ ହେଇକି ମାନେ ବମ୍ ଫମ୍ ସବୁ ଏରୋପ୍ଲେନ୍ ହେଲିକପ୍ଟର ସବୁ ବାହାରିଲା ଇଣ୍ଡିଆ ପତାକା ହିଁ ମରାଯାଇଛି ଏଇଟା ମାନେ ହେଲିକପ୍ଟର ଲ୍ୟାଣ୍ଡ କରିଛି ନେଭି ଇଣ୍ଡିଆନ୍ ନେଭି ସୁଇମିଂରେ ବି ସବୁ ଜିନିଷ ଅଛି ହଁ ଏଇଟା ମାନେ ଟ୍ୟାଙ୍କ ଫ୍ୟାଙ୍କ ସବୁ ଅଛି ଚେନ୍ ଫ୍ୟାଙ୍କ ଅଲଗା ପ୍ରକାର ମରାଇନ୍ ଟେଲିସ୍କୋପ୍ କେତେ ଦୂର ଦୂର ସବୁ ଜିନିଷ ଗୋଟେ ଦେଖୁଥିଲେ ଏଥିରେ ଏଇଟା ଆମର ହେଲିକପ୍ଟର ନେଭି ସବମେରାଇନ୍ ହେଲିକପ୍ଟର କହିବେ ହଁ ସବମେରାଇନ୍ ବ୍ୟାଟେରୀ ଅପରେଟେଡ୍ ଅପରେଟିଂ ସିଗ୍ନାଲ୍ ଲାଇଫ୍ ଲାଇଟ୍ ଏଇସବୁ ଜିନିଷ କେଉଁଟା ଦେଖିବେ ଦେଖୁଛି ଆପଣମାନେ ଗୋଟେ ଲାଇଟ୍ଟା କରିଦିଅନ୍ତୁ ଭିଡ଼ିଓଟା ବଢ଼ିଆ ବଢ଼ିଆ ଅଛି ସବମେରାଇନ୍ ଏମିତି ସବୁ ଯାଏ ଖାଲି ଦେଖିଲେ କ'ଣ ହବ ଚ୍ୟାନେଲ୍ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦିଅ ଜଲ୍ଦି ଥ୍ୟାଙ୍କ ୟୁ ଭାଇ ଥ୍ୟାଙ୍କ ୟୁ ବୁଝୁନାହାନ୍ତି ଆଉ ସମସ୍ତେ ଯଦି ବୁଝନ୍ତେ ଏଇଟା ନାଇଁ କି ସମସ୍ତେ ବୁଝିଲେ ଯେ ନା ଆମେ କେଉଁଠି ଯାଉଛନ୍ତି ଆଉ ଆପଣ ଟିକେ ଦେଖନ୍ତୁ ଜିନିଷ ଦେଖନ୍ତୁ କେଉଁ ଟାଇପ୍ର ରେଡ୍ ଲାଇଟ୍ ବକ୍ସ ଷ୍ଟାଣ୍ଡ ବ୍ଲକ୍ ରେଡ୍ ଲାଇଟ୍ ବକ୍ସ କେତେ କ'ଣ ସବୁ ଅଛି କେତେ ବାର ଫ୍ଲାସ୍ ଇଣ୍ଟରନ୍ୟାସନାଲ୍ କୋଡ୍ ଫ୍ଲାସ୍ ଓ ସିଗ୍ନାଲ୍ ଫ୍ଲାସ୍ ଦେଖିଲେ ଜାଣିଦେବେ ଇଣ୍ଟରନ୍ୟାସନାଲ୍ ଆଉ
ଏଇଟା ସୂର୍ଯ୍ୟ ଲଗେଇକି ଭିତରକୁ ଯାଆନ୍ତି ପାଣି ଭିତରକୁ, ଅକ୍ସିଜେନ୍ ସିଲିଣ୍ଡର ନା ଏବେ ଅନା ଏଇଟା ଦେଖ, ଏଇଟା ଲଗେଇକି ଭିତରକୁ ଯାଆନ୍ତି ପାଣି ଭିତରକୁ, ଏଇଟା ହେଉଛି ମେରାଇନ୍ କମ୍ପାସ୍, ପାଣି ଜାହାଜରେ ଆଗରୁ ୟୁଜ୍ କରୁଥିଲେ ସବୁ, ଏଇଟା କ'ଣ ଏଇଟା ମେରାଇନ୍ କମ୍ପାସ୍, କେତେ ମସ୍ତ ଦେଖାଯାଉଛି ବି ସେକେଣ୍ଡ ଭର୍ଜନ୍, ଫାଷ୍ଟ ଭର୍ଜନ୍ ଅଛି, ଏଇଟା ଗୋଟେ କ'ଣ ମେରାଇନ୍ କମ୍ପାସ୍ ତିନିଟା ଟାଇପ୍ର ଦେଖିଲେ ତ ଆଉ ଲଣ୍ଠନ, ଲଣ୍ଠନ ଭାଇ ଲଣ୍ଠନ ଦେଇକି ଆମ ଗାଁରେ ପାଠ ପଢା ଯାଉଥିଲେ। ଆଚ୍ଛା ଆମର ଆସିଗଲା କାର୍ତ୍ତିକ ପୂର୍ଣ୍ଣିମା ସେଲିବ୍ରେସନ, ଫେଭରେଟ୍ ସେଲିବ୍ରେସନ। ହଁ ଏ ଡଙ୍ଗା ଭସା ଚାଲିଛି, ଗାଧୁଆ ଚାଲିଛି, ଡଙ୍ଗା ଚାଲ ବଢ଼ଉଛନ୍ତି, ବଢ଼ିଆ ବଢ଼ିଆ ଆର୍ଟିଷ୍ଟ ଭାଇ ମାନିବାକୁ ପଡ଼ିବ କ'ଣ କରିଛନ୍ତି। ଏଇ ଆମ ଡଙ୍ଗା ଏଆଡ଼ୁ ଭଲ ଡଙ୍ଗା ମୁଁ ଭସେଇଥିଲି, ଆମ ମା ମଙ୍ଗଳା ମା ସବୁଠୁ କ'ଣ କହିବା ମୋ ଫେଭରେଟ୍ ଫାର୍ଷ୍ଟ ଭଏଜ୍ ଅଫ୍ ନ୍ୟୁ ବୋଟ ଡଙ୍ଗା ପୂଜା କରାହୁଏ। ଇଏ ଆମ ଡଙ୍ଗା ବନଉଛନ୍ତି, ଡଙ୍ଗା ବନଉଛନ୍ତି ପିଲା ଛୁଆ ମା ସବୁ, ସେମିତି ଆମ ଘର କେମିତି ଚଳିବ ଡଙ୍ଗା ବନେଇ ଚଳିବ ନା। ଆଉ ଇଏ କି ତାରିଣୀ ମା ହେଉଛି ଆମର କ'ଣ ବୈଶାଳୀ ପୂଜା, ଅଣ୍ଡା ମାଛ ପୂଜା ହୁଏ, ଅଣ୍ଡା ଏଇଠି ପୂଜା ହେଉଛି, ଏଠି ମୁଣ୍ଡ ପୂଜା ହେଉଛି, ମାନେ ଆଇଁଷ ଆଉ ଆଇଁଷ ସବୁ ଏଠି ବାଜା ବଜା କୀର୍ତ୍ତନ ଚାଲିଛି, କୀର୍ତ୍ତନ ଚାଲିଛି, ଏଠି ଘୋଡ଼ା ବଇଛି, ଏଠି ଏଇଟା କ'ଣ ଦେଖିଲି ବାସେଳି, ବାସେଳି ପୂଜା ଏଇଟା ଆମ କ'ଣ କ'ଣ ରିଚୁଆଲ ମାନେ ପୂଜାଟା କରନ୍ତି ଆଉ ବୋର୍ଡ ବନେଇବା ପୂଜା କରି। ଏଇଟା ସମସ୍ତଙ୍କଠୁ ମାନେ ଝିଅମାନଙ୍କ ଫେଭରେଟ୍ ଓଷା, ଓଷା ନା ଏଇଟା ଖୁଦୁରୁକୁଣୀ ଓଷା, ଏଠି ମା ଅଛନ୍ତି, ମୁଦି ତିନିଟା ଖାଇଦେ ସେଉ, ହଁ ମୁଁ ତ ଭୋଗ ଖାଇ ବହୁତ ବଢ଼ିଆ ଲାଗେ, ଆରେ ଏଇଟା ପା ଆମର ଟର୍ଣ୍ଣିଂ ମେସିନ୍ଟା ଆମେ କରିଛେ, ଆମର ସିଭିଲ ଇଞ୍ଜିନିୟରିଂରେ ଅଛି, ଆମର ଏଇଟା ନଥିଲା କି ପୁରା ଡିଟୋ ଡ୍ରଇଂ, ଆମ ସିଭିଲ ପିଲା ସବୁ ଲାଇକ୍ କର ଦେଖି ଆକୁ ଦେଖିକି, କିନ୍ତୁ ଏଇଟା ଟିକେ ବଡ଼ ଅଛି ମାନେ କାଠ ବଡ଼ କାଟିଲା ଭଳିଆ, ଆମର ହଉଛି ଛୋଟଟା ଆଉ କ'ଣ ଶିଖିବା ପାଇଁ ଆଉ କ'ଣ, ହଁ ସେ ଏକା ସେ ଦେଖିକି ଜାଣିଗଲେ ଲେଦ୍ ମେସିନ୍ ସେଇଟା ତ, ଏଇଟା ବି ସେଇଆ, ଏଇଟା ଭାଇ କେଡ଼େ ବଡ଼ ମେସିନ୍ଟା, ସବୁବେଳେ ଲେଦ୍ ମେସିନ୍ ସବୁ ଲେଖା ହେଇଛି, ଜଣାପଡ଼ିଯାଉଛି ଆମେ କରିଛୁ ସେଥିରେ ଏକ୍ସପେରିମେଣ୍ଟ ଆଉ ଜାଣିପାରିବୁନି କେମିତି କାହିଁ ଟ୍ରେନ୍ ଲାଇନ୍, ହଁ ଏଇଠି ଗାଇଜ୍ ବେଶୀ ମୋ ମୁହଁ ଦେଖଉନି ଆପଣମାନଙ୍କୁ, ବେକାର ବୋର୍ ହେବେ କାହିଁକି, ଆପଣ ଜିନିଷ ଗୁଡ଼ା ଟିକେ ଦେଖିଲେ ଆପଣ ଟିକେ ଭଲ ଲାଗିବ, କାରଣ ସବୁବେଳେ ତ ମୁହଁଟା ଦେଖୁଛନ୍ତି, ଆଜି ଟିକେ ଅଲଗା ଜିନିଷ ଆପଣ ଦେଖାଉଛୁ ସେଗୁଡ଼ାକ ଟିକେ ଏନ୍ଜୟ କରନ୍ତୁ, କେମିତି କେମିତି ସବୁ ଲୁହା ଜିନିଷ ଗୁଡ଼ା ଖାଲି ଅଛି ୟା ଭିତରେ ନା, ମୋଟର କଣ୍ଟ୍ରୋଲର, ଖାଲି ମୋଟର କଣ୍ଟ୍ରୋଲର, ଲେଦ୍ ମେସିନ୍ ପୁଣି ସେ ଲେଦ୍ ମେସିନ୍, ହଁ ହଁ ଏଇଟା ଆକୁ କ'ଣ କୁହନ୍ତୁ କହିଲେ ଦେଖିବା କ'ଣ ଦେଖିବା କୁହନ୍ତୁ କ'ଣ, ଏଇଟାକୁ ଆନବିଲ୍ କୁହନ୍ତୁ, ଆନବିଲ୍ ମୋର ମନେ ଅଛି ନା, ଆନବିଲ୍ ଏଇଟା ହେଉଛି ସିଙ୍ଗିଲ୍ ହର୍ନ, ଆନବିଲ୍ ସିଙ୍ଗିଲ୍ ସିଙ୍ଗିଲ୍ ଡବଲ ମନେ ଅଛି, ହଁ ଡବଲ ହର୍ନ ଦୁଇପଟେ ଥିବ, ଏଇଟା ହେଉଛି ୱେଟ୍ ମେସିନ୍ଟା ଆଉ ୱେଇଂ ସ୍କେଲ, ୱେଇଂ ବାଲାନ୍ସ ଆମର କହୁଥିଲେ, ୟାଙ୍କର କହୁଛନ୍ତି ୱେଇଂ ସ୍କେଲ ନା, ଏଇଟା ହେଉଛି ଏଇଟା ହେଉଛି ନାଇଁ ତ, ହଁ ଏଇଟା ବି ଗୋଟେ ଲାଇଟ୍ ହାଉସ୍ଟା ବୋଧେ, କିନ୍ତୁ ବଡ଼ ଲାଇଟ୍ ହାଉସ୍ଟା ସେ ଭିତରେ ଥିବ ବୋଧେ, ହଉ ଚାଲ ଇଆଡ଼େ ତ ସରିଲା, ଆପଣମାନେ ଦେଖିଲି ଯାହା ଯେତିକି ଥିଲା, ଆଉ ଭାଇ ତ ନାହିଁ, ଭାଇ ତ ନାହିଁ ଆଉ ଏକା ଜୀବନ ଆଉ, ହଉ ଯିବା, ଏଇଟା ହେଉଛି ଆମର ବୋଲ୍ଡ ବୋଟ୍ ବିଲ୍ଡିଂ ବନା ହେଉଛି, ଆଉ କେମିତି ବନା ହେଉଛି ବୋଟ୍ ବିଲ୍ଡିଂ ନା, ମାନେ ହେଉଛି ହାଉସ୍ ବୋଟ୍ ନୁହଁ, ବୋଟ୍ କେମିତି ବନା ହେଉଛି, ବିଲ୍ଡ ହାଉ ଟୁ ବିଲ୍ଡ ବୋଟ୍ ନାଇଁ କି, ହଉ ଯିବା ଏଇଠୁ ବାହାରିବା, ଆଉ ଗୋଟେ କ'ଣ ସେ ମିରର ମିରର ଭିତରେ କ'ଣ ଗୋଟେ ପଶିଆ ଦେଖିବା କେମିତି କ'ଣ ଗୋଟେ ଅଛି ଏଇଠି, ଅଲଗା ପ୍ରକାର ଭିତରେ କ'ଣ ଭ୍ୟୁଜ୍ ଆସେ ଦେଖିବା କେମିତି କ'ଣ ହେଉଛି, ଯିବା ଏଇଟା ଆମର ଇଣ୍ଟ୍ରୋଡକ୍ସନ୍ ଗ୍ୟାଲେରୀ, ତାପରେ ଯିବା ଲାଷ୍ଟକୁ ଯିବା ସେ ମିରର ଗ୍ୟାଲେରୀକୁ ନା, ବଢ଼ିଆ ବଢ଼ିଆ ଜିନିଷ ନାଇଁ, 1866ର ପଥର ଏଇଟା ଷ୍ଟୋନ୍, 1866 ଷ୍ଟୋନ୍ କେତେ କ'ଣ ଅଛି
ଫୋନ୍ରେ ପଡ଼ିଲେ ଏଇଟା ଲେଖିଦେବୁ ଆଉ। ବ୍ରିଜ୍ ଆସିଲା ମହାନଦୀ ବ୍ରିଜ୍ କେଉଁଠି ଅଛି ଶୁଭଶ୍ରୀ ତେ ନା ବ୍ରିଜ୍ ଉପରେ ଅଛି। ଆମେ ଏବେ ଏଇଠି ଅଛି, ଆମେ ଏଇ ଜାଗାଟାରେ ଆମେ ଅଛି। ଏଇ ଜାଗାଟା ହେଉଛି ମ୍ୟୁଜିୟମଟା ନା ନା ତାପରେ ଜଗତପୁର ନାଇଁ ତ ହଁ ଏଇଟା ଓଲଟା ଆସି ଓଲଟା ମାନେ ଆମ ଆମେ ଏବେ ଏପଟେ ଅଛେ। ଏଇଟା ଏଇଟା ହେଉଛି ଆମର ଇଏଟା ଆମେ ଏଠି ହେଉଛି ଆମର ମ୍ୟୁଜିୟମଟା ଆମ ଘରଟା ସେଇ ଗଛ ପାଖରେ ହଁ ସେ ଗଛ ପାଖରେ ଘରଟା ଆଉ ହେଉଛି ଆମ ଘରଟା ଇଆଡ଼େ ଏ ରିଙ୍ଗ ରୋଡ଼ ଶିଖରପୁର ଏ ଆମର ଥାନା ଏଇଠି ରିଙ୍ଗ ରୋଡ଼ ଜୋବ୍ରା ବ୍ରିଜ ଜୋବ୍ରା ବ୍ରିଜ୍ଟା ଇଆଡ଼େ ପଡ଼ିଲା ଆମ ଘରଟା ଇଆଡ଼େ ଇଆଡ଼େ ଯାଇକି ମାନେ ସିଧା ଯାଇକି ଇଆଡ଼େ ଗଲେ ଚୌଦ୍ୱାର ବୁଝିପାରିଲୁ ତ ପୁରା ଏଠି ସ୍କେଲ୍ଟା ବନେଇ ଦେଇଛନ୍ତି ଆଉ ବଢ଼ିଆ ବଢ଼ିଆ ଯିଏଟା ବନେଇଛି ତା ପାଇଁ କ'ଣ ଏଇଟା କ'ଣ ଗୋଟେ ପାୱାର ବୋଟ୍ କ'ଣ ଲାଇଟ୍ ଗୋଟେ ଆଉ ଲବଣ ପାତ୍ର ମାନେ ଲୁଣ ଖାଆନ୍ତି ନା କ'ଣ ଲୁଣ ବନା ହଉଥିବ ବନା ହଉଥିବ ମିନା ପତ୍ର ମିନା ପତ୍ର ତାଟିଆ ତାଟିଆ ଅନରେବୁଲ ଚିଫ୍ ଗେଷ୍ଟ ଚିଫ୍ ମିନିଷ୍ଟର ଚିଫ୍ ଗେଷ୍ଟ ସେ ଅଲଗା ଏଇଟା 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 କ'ଣ ନଙ୍ଗର ଏଇଟା ଏଇଟା ଯେଉଁ ପକାନ୍ତି ନା ସିପ୍ରୁ ଯେଉଁ ପକାନ୍ତି ଏଇଟା ବି ଗୋଟେ ଦେଖିଛି ଯେ ରିଅଲରେ ଦେଖୁଥିବେ ଆଙ୍କର ଆଙ୍କର ହଁ ଆଙ୍କର ବା ଟୁଥପେଷ୍ଟ ଦେଖନ୍ତୁ ବଢ଼ିଆ ହେଇଛି ବଢ଼ିଆ ଜିନିଷ ଗୁଡ଼ା ସବୁ ଦେଖିବା ମିଳିଲା ଜୋବ୍ରା ୱାର୍କସପ୍ ନା ଏବେ ତ ଏଇଟା ତ ସେଇ ମ୍ୟୁଜିୟମ୍ ବେ ହଁ ମ୍ୟୁଜିୟମ୍ ନ ମ୍ୟୁଜିୟମ୍ ଏମିତି ଥିଲା ତାକୁ ନବୀନ ପଟ୍ଟନାୟକ କେମିତି କରିଛି ଦେଖ ହଁ ଏତେ କିଛି ଡେଭଲପ୍ କରୁଛନ୍ତି ହଁ ଚାଲ ଯିବା ଭାଇ ବାହାରିବା ବାହାରିବା ଏଠୁ ବାହାରିବା ଏଇଟା ହେଉଛି ଆମର ସ୍କ୍ରୁ ଜ୍ୟାକ୍ ଦେଖି ଦିଅନ୍ତୁ ଖାଲି ଟିକେ କ'ଣ ଏଇଟା ଜ୍ୟାକ୍ ଲେଖା ହେଇଛି ବା ଗାଇସ୍ ୟା ଭିତରେ ଗୋଟେ ଏମିତି ଏସ୍ ଟାଇପ୍ର ବି ଗୋଟେ ଅଛି ଜିନିଷଟା ନା ଦେଖିବା ଏଇଟା ଦେଖନ୍ତୁ ଗୁଫା ଟାଇପ୍ରେ ହେ କାଦୁଅ ହେଇଯାଇଛି ଦେଖ ଗୋଟେ ପ୍ରକାର ଗୋଟେ ବନେଇଛନ୍ତି ଆଉ ମୁଣ୍ଡ ଫୁଣ୍ଡ ବାଜିବ ଏଥିରେ କାଦୁଅ ପ୍ରବଳ ହେଇଛି ଏ ହେ ଏବେ କ'ଣ ଇଏ କ'ଣ ଆର୍ମି ଟ୍ରେନିଂ ନେଉଛୁ ବୋଧେ ଏ ଭାଇ ଇଆଡ଼େ କ'ଣ ଏବେ ପଶି ଯାଇଛି ଇଆଡ଼େ ଏବେ କ'ଣ ବାହାରି ଯାଇହବ ଯାଇହବ ବାର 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 ଭାଇ ବାର ଏବେ ସେପଟୁ ବାହାର ଗୋଡ଼ ହାତ ଧରିଗଲାଣି ଭାଇ ଅଣ୍ଟା ମଣ୍ଟା ପେନ୍ ହେଲାଣି ବାହାରବେ ଓହୋ ଓହୋ ଅଣ୍ଟା ମଣ୍ଟା ଦରଜ ହେଇଗଲା ସେପଟେ ଯାଇ ଦେଖିବା ଗୋଟେ କ'ଣ ହେଇଛି ସେପଟେ ଦେଖିବା ଅଧା ବାଟରେ ଗୋଟେ ମରେଇଦେଲା କାଦୁଅ ହେଇଗଲା ମୋ ଚପଲ ଏପଟେ ଦେଖିବା କ'ଣ ବନ୍ଦ ହେଇଛି ନା କ'ଣ ଏବେ ବନ୍ଦ ବା ଏପଟେ ବନ୍ଦ ଆମ ଭିତରେ କାଇଁ ବସିଥିଲୁ ନ ଦେଖି ବସିଥିଲେ ଏତେ ଗୋଟେ ବୁଲିକି ପଳେଇଥିଲେ ଆମେ ହଁ ଏଇଟା ହଉଛି ଲାଇଟ୍ ହାଉସ୍ଟା ଆଗରୁ ଥିଲା ନା ଏଇଟା ଆମ ବୋଟ୍ ଆଉ ଏଇଟା ଆମର କ'ଣ ଇଏ କ'ଣ କୁହନ୍ତି ଆକୁ ମାନେ ମିସାଇଲ୍ ଟାଇପ୍ର ଯାଉଥିବ ନା କ'ଣ କିଛି ମିସାଇଲ୍ ବାହାରିବ ସେ ବମ୍ ପୁରାନ୍ତି ଏଇପଟେ ସେପଟେ ଫୁଟିବ ଏପଟେ ଗୋଟେ ଗୋଲ୍ଟା ସେଠି ଲଗେଇ ସେଠି ଲଗାଇଥିଲା ଗୋଲ୍ଟା ଭିତରେ ପଶା ହବ ନିଆଁ ଲଗା ହବ ଉଡ଼ିବ ଆଉ ନାଇଁ କି ଏଇଠି ଗୋଟେ ନିଆଁ ଲଗା ହବାର ଥିବ ବୋଧେ ବନ୍ଦ କରିଦେଇଛନ୍ତି ଏଇଠି ଗୋଟେ ଥାଏ ବୋଧେ ଏଇଠି ଲଗାନ୍ତି ନା ବୋଧେ ଭାଇ ଏଇଟା ହେଉଛି ଆମର କ'ଣ ମିରର ମିରର ଇମେଜ୍ ନା ମିରର ଗ୍ୟାଲେରୀ ନା ମିରର ଗ୍ୟାଲେରୀ କୁଆଡ଼େ ଦେଖାଯାଉଛି ଭାଇ କୁଆଡ଼େ ଯିବା ଜାଣି ହେଉନି ଏପଟେ ମିରର ଏପଟେ ମିରର ନାହିଁ ଏପଟେ ମିରର ଏପଟେ ମିରର ନାହିଁ ଏପଟେ ମିରର ନାହିଁ ଭାଇ କୁଆଡ଼େ ଯିବାରେ ମିରର ଇଆଡ଼େ ମିରର ନାହିଁ ଇଆଡ଼େ ମିରର ନାହିଁ ମୁଁ ପଚାର ଭାଇ ମୁଁ ପଛରେ ଆସେ ଏଇଠି ମିରର ଅଛି କାହିଁ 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 ହଁ ଇଆଡ଼େ ମିରର ଅଛି ଇଆଡ଼େ ଭାଇ ଏପଟେ ମିରର
ଭାଇଟା କେଡ଼େ ବଡ଼ ରୁମ୍ରେ କ'ଣ ଏଠି ପ୍ରୋସେସ୍ ନଟ୍ ପ୍ରୋସେସ୍ କ'ଣ ଲେଖା ହେଇଥିଲା ଏଠି କ'ଣ ନଟ୍ ପ୍ରୋସେସ୍ ଲେଖା ହେଉଛି ଏଇଠି ନଟ୍ ପ୍ରୋଗ୍ରାମ୍ ଇଆଡ଼େ ମିରର୍ ଓହୋ ସିଧା ସିଧା ବୋଧେ ଫାଙ୍କା ଥିବ ସିଧା ସିଧା ଏଇବା ଏଇଠି ମିରର୍ ହାତ ଦେଇକି ଚାଲ ନହେଲେ ମୁଣ୍ଡ ବାଜିବ ଯେ ଓଲଟି ପଡ଼ିବ ନାହିଁ ଏବେ ଖାଲି ଏବେ ଏପଟେ ଖାଲି ଭାଇ ଯିବା କୁଆଡ଼େ ମିରର୍ ନାହିଁ ଖାଲି ଆବି ଭାଇ ଦୂରରେ ବି ଦେଖାହଉଛି ହଁ ଏଠି ଦେଖାଯାଉଥିବ ଦୌଡ଼ ଦାଢ଼ି ହେଇକି ଯାଇପାରିବନି ଏବେ ବୁଲୁଛେ ଆମେ ଏବେ ତ ବୁଲୁଛେ ଆମେ ଜାଣିହଉନି କୋଉପଟେ କୁଆଡେ ଯିବାର ଅଛି କୁଆଡେ କଣ କରିବାର ଅଛି ଗାଇଜ୍ ଯଦି ଭଲ ଲାଗୁଛି କିଛି ୟୁନିକ୍ କିଛି ନୂଆ ଦେଖିଛନ୍ତି ଲାଇକ୍ଟା କରିଦେବେ ଭିଡ଼ିଓଟା ସବସ୍କ୍ରାଇବ୍ କରିଦେବେ ଏହା କଥାରେ ଆଉ ଟିକେ ଜଲ୍ଦି ଟିକେ ବଢାନ୍ତୁ ବଢାଉନାହାନ୍ତି ଆପଣ ମାନେ ସବସ୍କ୍ରାଇବ୍ କରୁନାହାନ୍ତି ଭାଇ ଇଆଡ଼େ କପିର ଗାଡ଼େ ହେଇଯିବି ଦେଖିକି ଯିବାକୁ ପଡିବ ମାନେ କେୟାରଲେସ୍ ହେବାକୁ ପଡିବ ଇ ଭାଇ କେତେ ବଡ଼ ମିରର ଦେଖାଯାଉଛି ଦେଖ ସେଠି ମୁଁ ଏପଟେ ବି ଏ ଭାଇ କ'ଣ ଦେଖାଯାଉଛି ଭିଉ ଗୁଡ଼ା ଦେଖାଯାଉଥିବ ଗାଇଜ୍ ଦେଖିପାରୁଥିବେ କେତେ ଭିତରୁ ଯାଇଛି ଏପଟେ ଗ୍ରୀନ୍ ଏବେ ଗ୍ରୀନ୍ ହେଇଗଲା ଗ୍ରୀନ୍ ଦେଖିପାରୁଥିବେ କେତେ ଭିତରୁ ଯାଇଛି ପୁଣି ପିଟେଇଥାନ୍ତି କେତେ ଦୂର ଦେଖାଯାଉଛି ଭ୍ରାନ୍ତି ସବୁପଟେ ସବୁପଟେ ଗାଇ ଦେଖ ସବୁପଟେ ସେମିତି ଦେଖ ସେମିତି ବାହାରିଆ ବାହାରିଆ ଏବେ ଭାଇ ଏବେ ଏବେ ପାଗଳ ହେଇଛୁ ଯା ଭିତରେ କ୍ରିଏଟିଭିଟି ଲେବୁଲ ଭାଇ ଅଲଗା ଲେବୁଲର ନା ଭାରି ଥଣ୍ଡା ଲାଗିଲାନି ୟା ଭିତରେ ବାହାରିଆ ଏବେ ତ ବାହାରିଆ ବହୁତ ହେଇଗଲା ଏବେ ଭାଇ ମିଶନ ଏବେ ହଉଛି ବାହାରିବା ୟା ଭିତରେ କେମିତି ବାହାରିବା କେଉଁପଟେ ବାହାରିବା ବାହାରିବା କେଉଁପଟେ ଡର ଲାଗୁଛି ଭାଇ ଏଇପଟେ ମିରର ଏବେ ମିରର ମିରର ଇଆଡ଼େ ମିରର ଇଆଡ଼େ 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 ଫାଙ୍କା ଏପଟେ ତ ମିରର ଏବେ ବାହାରିବା କେଉଁପଟେ ଦେଖ ଏବେ ବୁଲିଲେ ବହୁତ ଏବେ ତ ଲକ୍ ଫୋନ୍ କରିବୁ କାଁ ଗୋଟେ ବାହାର କଲେ ବାହାରିବାକୁ କଣ୍ଟ୍ରୋଲ କଣ୍ଟ୍ରୋଲ ବାହାରିଥାନ୍ତା ଏଇନେ ପେଟ୍ରୋଲ ଭାଇ ଏପଟେ ନାହିଁ କିଛି ଏଇପଟେ କି ଏଇପଟେ ଏଇଟା ଅନ୍ଧାର ଦେଖାହେଲା ସେଇଠି କେମିତି ଯିବା ସେଇଠି ବ୍ଲାକ୍ଟା ବ୍ଲାକ୍ ବ୍ଲାକ୍ ରୁମ୍ ଦେଖି ଏଇ ଏଇ ପଛପଟେ ଏଇଟା ଏଇଟା ନୁହଁ ତ ଏପଟେ ବାହାରିବାର ନାହିଁ ଆଉ ଗୋଟେ କୋଉପଟେ ବାହାରିବାର ଅଛି ବୁଲି ବୁଲି କୋଉପଟେ ଏଇପଟେ ଏ ଭାଇ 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 ହାତ କାଟିଲାନି ବାଜି ବାଜି ଆଉ କୁଆଡେ ଯିବା ୟା ଭିତରେ ଇଆଡ଼େ ଇଆଡ଼େ ଏପଟେ ମିରର ଇଆଡ଼େ ସିଧା ଏକ୍ଜିଟ୍ କୋଉପଟେ ଡର ଲାଗୁଛି କି ଗୋଟେ କୋଉପଟେ ଫସି ଯାଉଛି ଏମିତି ଚାରିଆଡେ ଲୋକ ଦେଖାଯାଉଛନ୍ତି ଏଆଡେ ତ ଅଧିକ ଲୋକ ଆସିଲେ ତ ପୁରା ଅଲଗା ପ୍ରକାର ଦେଖାଯିବେ ଭାଇ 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 ପିଟି ହେଇଗଲି ମୁଁ ଖୋଜିବାକୁ ପଡିବ ଏଇଟା କଣ ଷ୍ଟପ୍ ଏଇଠୁ ବାହାରିବା
ତାପରେ ହଉଛି କଣ ଭିଡିଓ ଭିଡିଓଗ୍ରାଫର ଆଲାଉ ନଥିଲା ଭିଡିଓ କରିଛୁ ତ ବାହାରିବା ସରି କହିଛି ଆପଣଙ୍କୁ ଦେଖିବା ପାଇଁ କିଛି ବି କରିଛି।